ହ୍ୟାଲୋ ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଚତୁର୍ଥ ଶ୍ରେଣୀ ବୈଦିକ ଗଣିତ ବହିର ପ୍ରଶ୍ନମାଳା 2 ଖଟିକୁ କରିବା। ଋଣାଙ୍କରୁ ସଂଖ୍ୟା ନିର୍ଣ୍ଣୟ। 1 ନମ୍ବର କ'ଣ ଅଛି? ଋଣାଙ୍କରୁ ସଂଖ୍ୟା ନିର୍ଣ୍ଣୟ। ଦେଖ, ଏଗୁଡାକ ଋଣାଙ୍କ ସଂଖ୍ୟା ଗୁଡାକ ସବୁ ଉପରେ ଲେଖା ଅଛି। ତ ଏଗୁଡାକୁ ଆମେ କେବଳ ସଂଖ୍ୟାରେ ପରିଣତ କରିବା। ଦେଖ, 4 ଉପରେ ତ ରେଖା ନାହିଁ, ତାହେଲେ 4କୁ 4 ରହିବ। 3 ଉପରେ ଗୋଟେ ରେଖା ଅଛି, ତାହେଲେ ଆମେ 3ର ପରମ ମିତ୍ର ଲେଖିବା। କେତେ? 7। ଆଉ ବାଁ ପଟେ ଅଛି 5। ଯେହେତୁ 5ର ଡାହାଣ ପଡ଼ୋଶୀ ଅଙ୍କରେ ରେଖା ଥିଲା, ଆମେ 5ରୁ 1 କମ କରିବା। କେତେ ହେଲା? 474। ତାପରେ ଦେଖ, 8 1 ଋଣାଙ୍କ 4 ଅଛି, ତାହେଲେ ଆମେ କ'ଣ କରିବା? 4 ଉପରେ ଯେହେତୁ ରେଖା ଅଛି, 4ର ପରମ ମିତ୍ର ବାହାର କରିବା 6। ଆଉ ବାଁ ପଟୁ 1 କମ କରିବା, ତାହେଲେ 1ରୁ 1 କମିଗଲେ 0, ଆଉ 8କୁ 8 ରହିବ। ତାପରେ ଦେଖ, 8 ଋଣାଙ୍କ 3 ଋଣାଙ୍କ 6। ଋଣାଙ୍କ 6ରୁ ଆମେ କ'ଣ କରିବା ନା ତାର ପରମ ମିତ୍ର ବାହାର କରିବା। ତାହେଲେ 6ର ପରମ ମିତ୍ର ହେଲା 4। ବାଁ ପଟେ ଅଛି 3 ରେଖା, 3ର ପରମ ମିତ୍ର କେତେ ହେବ? 7। ଆଉ 7ରୁ ଗୋଟେ କମ କରିବା, କାହିଁକି ନା 3ର ଡାହାଣ ସାଇଡରେ ଯୋଉ 6 ଥିଲା, ତା ଉପରେ ବି ରେଖା ଅଛି। ସେଥିପାଇଁ ଆମେ 3ର ପରମ ମିତ୍ର ବାହାର କରି ସାରିକି ସେଥିରୁ 1 କମ କଲେ କେତେ ହେବ? 6 ହେବ। ଏହାପରେ 8। 8ର ଆମେ କ'ଣ କରିବା ନା 8ରୁ 1 କମ କରିବା, କାହିଁକି ନା ତା ଡାହାଣ ସାଇଡରେ ଗୋଟେ ରେଖାଙ୍କ ଅଙ୍କ ଥିଲା। ସେଥିପାଇଁ 8ରୁ ଗୋଟେ 1 କମିଗଲେ କେତେ ହେବ? 7। ତାହେଲେ କେତେ ହେଲା? 764। ଏବେ ଦେଖ, 8 0 ଋଣାଙ୍କ 4 ବା 80 ଋଣାଙ୍କ 4। ଋଣାଙ୍କ 4କୁ ଆମେ କ'ଣ କରିବା ନା 4ର ପରମ ମିତ୍ର 6 ଲେଖିବା। ବାମ ପଟୁ 1 କମ କରିବା। ବାମ ପଟେ ତ 0 ଅଛି, ତାହେଲେ ଆମେ କ'ଣ କରିବା ନା 80ରୁ 1 କମ କଲେ କେତେ ହେବ? 79। ଏବେ ଦେଖ, 4ର ପରମ ମିତ୍ର 6, ବାମ ପଟେ ଅଛି 1, 1 ଉପରେ ବି ରେଖା ଅଛି। ତାହେଲେ ଆମେ କ'ଣ କରିବା ନା 1ର ପରମ ମିତ୍ର ବାହାର କରିବା। 1ର ପରମ ମିତ୍ର କେତେ? 9। 9ରୁ 1 କମ କଲେ କେତେ ହେବ? 8। ଆଉ 7ରୁ 1 କମ କଲେ ହେବ 6, କାହିଁକି ନା ତା ଡାହାଣ ସାଇଡରେ ରେଖାଙ୍କ ଅଛି। ଏବେ ଦେଖ ଖ ନମ୍ବର। ଖ ନମ୍ବରରେ କିଛି ବଡ଼ ବଡ଼ ସଂଖ୍ୟା ଅଛି, ସେଗୁଡାକୁ ମଧ୍ୟ ଆମେ ସଂଖ୍ୟାରେ ବାହାର କରିବା। ସେ ଋଣାଙ୍କ ସଂଖ୍ୟା ଅଛି। ଦେଖ, 6 ଅଛି ଏକକ ଘରେ, ତାପରେ ତ ରେଖା ନାହିଁ, ତାହେଲେ ଆମେ 6କୁ 6 ଲେଖିବା। ତାପରେ 2 ଋଣାଙ୍କ ଅଛି, 2ର ମିତ୍ର କେତେ? 8। 8 ଲେଖିବା। ଏଠି କେତେ ଅଛି? 3 ଉପରେ ରେଖା ଅଛି, ତାହେଲେ 3ର ପରମ ମିତ୍ର କେତେ କରିବା? 7। କିନ୍ତୁ ଡାହାଣ ସାଇଡରେ ଯେହେତୁ ରେଖା ଥିଲା, 1 କମ କରିବା, ତାହେଲେ ଅଙ୍କଟି କେତେ ହେବ? 6। ଆଉ 5ରୁ 1 କମ କରିବା, 4, କାହିଁକି ନା ଡାହାଣ ସାଇଡରେ ରେଖାଙ୍କ ଥିଲେ, ଯେହେତୁ ରେଖାଙ୍କ କଟି ଯାଉଛି, ରେଖା କଟୁଛି, ଆମେ 1 କମ କରୁଛେ। ତାପରେ ଦେଖ, 8 4 ଋଣାଙ୍କ 1 ଋଣାଙ୍କ 2 ଋଣାଙ୍କ, ତାହେଲେ 2ର ପରମ ମିତ୍ର ବାହାର କରିବା 8। 1ର ପରମ ମିତ୍ର ହେଉଛି 9। 9ରୁ 1 କମ କରିବା, କେତେ ହେବ? ପୁଣି ଥରେ 8। 4ର ପରମ ମିତ୍ର 6। 6ରୁ 1 କମ କରିବା, 5। ଆଉ 8ରୁ 1 କମ କଲେ ହେବ 7। ତାପରେ ଦେଖ, 5 ଋଣାଙ୍କ 1 9। ତାହେଲେ କ'ଣ କରିବା? 9କୁ 9 ସେମିତି ରଖିବା। ଆଉ 1ର ପରମ ମିତ୍ର 9, 9 ଲେଖିବା। 5ର ପରମ ମିତ୍ର କାଢ଼ିବାନି, କାହିଁକି ନା ତାପରେ ରେଖା ନାହିଁ। କିନ୍ତୁ 5ରୁ 1 କମ କରିବା ପାଇଁ ପଡ଼ିବ, କାହିଁକି ନା ଡାହାଣ ସାଇଡରେ ରେଖା ଅଛି। ତାହେଲେ 5ରୁ 1 କମ କଲେ କେତେ ହେବ? 4। 3ର ପରମ ମିତ୍ର, କାହିଁକି ନା 3 ଉପରେ ରେଖା ଅଛି। ଯୋଉ ଅଙ୍କ ଗୁଡାକରେ ରେଖା ଥିବ, ଆମେ ସେଗୁଡ଼ିକର ପରମ ମିତ୍ର ବାହାର କରିବା। ତାହେଲେ 3ର ପରମ ମିତ୍ର ହେଲା 7। 7କୁ ଆମେ ଏଠି ଲେଖିଦେବା। ୟା ପରେ ଅଛି 0। 0ରୁ 1 କମ କରିବା ପାଇଁ ପଡ଼ିବ। ତାହେଲେ 0 ତ ଛୋଟ ଅଙ୍କଟା, ଆମେ କ'ଣ କରିବା ନା 80ରୁ 1 କମ କରିଦେଲେ ହେବ 79। ତାପରେ ପିଲାମାନେ, 7 ଋଣାଙ୍କ 1 ଆଉ 8। 8କୁ 8 ରଖିବା, 1ର ପରମ ମିତ୍ର 9 ଲେଖିବା, 7ରୁ 1 କମ କଲେ ହେବ 6। ଏହିଭଳି ତୁମେ ଋଣାଙ୍କ ସଂଖ୍ୟା ଗୁଡ଼ିକର ସଂଖ୍ୟା ନିର୍ଣ୍ଣୟ କରିପାରିବ। ପିଲାମାନେ, 2 ନମ୍ବର ଦେଖ, ସଂଖ୍ୟାକୁ କିପରି ଆମେ ବିନୁକୂଲମ ବା ଋଣାଙ୍କରେ ପ୍ରକାଶ କରିବା। ସଂଖ୍ୟାକୁ ଯେତେବେଳେ ଆମେ ଋଣାଙ୍କରେ ପ୍ରକାଶ କରୁ, ସଂଖ୍ୟା ମଧ୍ୟରେ କେତେ ଗୁଡ଼ିଏ ଅଙ୍କ ତ ଥିବ ନା? ସେଇ ଅଙ୍କ ଗୁଡ଼ାକ ମଧ୍ୟରୁ ଆମେ ଯେଉଁ ଅଙ୍କ ଗୁଡ଼ାକ 5 ଠାରୁ ବଡ଼ ଥିବ, ସେଇ ଅଙ୍କ ଗୁଡ଼ାକର ବିନୁକୂଲନ କରିବା ବା ଋଣାଙ୍କ କରିବା। 5 ଠାରୁ ଛୋଟ ଅଙ୍କ ଗୁଡ଼ିକୁ ଋଣାଙ୍କ ବା ବିନୁକୂଲନ କରାଯାଏ ନାହିଁ। ତାହେଲେ ଦେଖ, 5ରୁ ଛୋଟ ତ 2 ଅଛି, 2କୁ 2 ରହିବ। 9ର ପରମ ମିତ୍ର 1, ଉପରେ ଗୋଟେ ରେଖା ଦେବା। 4, ଯେହେତୁ 1ରେ ରେଖା ଦେଇଛେ, 4 1 ଯୋଗ ହବ, ସଂଖ୍ୟାଟି ହେଇଗଲା 5। 8ର ପରମ ମିତ୍ର 2, ଉପରେ ରେଖା, ବାମ ପଟେ 1 ଯୋଗ ହେଲା, 7 ଅଛି। 7ରେ 1 ମିଶିଲେ ହେଉଛି 8। 8ର ମିତ୍ର ହେଉଛି 2। 2 ଉପରେ ରେଖା ଆଉ ବାମ ପଟେ ପୁଣି ଥରେ ଆମେ 1 ଯୋଗ କରିବା। ତାପରେ ଦେଖ, 6, ଇଏ ଅଛି 80,076। 6ର ପରମ ମିତ୍ର 4, 4 ଉପରେ ଗୋଟେ ରେଖା। 7ରେ 1 ମିଶିବ, କାହିଁକି ନା ରେଖା ହେଲା ମାନେ ବାମ ପଟେ 1 ଯୋଗ ହବ। 7ରେ 1 ମିଶିଲେ ହେଲା 8। 8ର ପରମ ମିତ୍ର 2, ବାମ ପଟେ 1 ଯୋଗ ହବ, 0, 0କୁ 0 ରଖିବା। 8ର ପରମ ମିତ୍ର 2 ଆଉ ବାମ ପଟେ ପୁଣି ଥରେ 1 ଯୋଗ ହବ। ଋଣାଙ୍କ ସଂଖ୍ୟା ହେଲା ମାନେ ବାମ ପଟେ 1 ଯୋଗ ହବ। ତାପରେ ଦେଖ, ଇଏ 6,48,371। 1କୁ 1 ରଖିବା। 7ର ପରମ ମିତ୍ର କରିବା 3, ଉପରେ ରେଖା ଦେବା। 3ରେ 1 ମିଶାଇବା, ହେଇଗଲା 4। 8ର ପରମ ମିତ୍ର 2, ଉପରେ ଦେବା ରେଖା। 4ରେ 1 ମିଶିକି ହେଲା 5। ଆଉ 6ର ମିତ୍ର 4, ଉପରେ ଦେବା ରେଖା, ବାମ ପଟେ 1 ଯୋଗ କରିବା। ବାମ ପଟେ କିଛି ନାହିଁ ତ ସେଥିପାଇଁ ଆମେ କେବଳ 1 ଯୋଗ କଲେ। ତାପରେ ଦେଖ, 87,576। 6ର ପରମ ମିତ୍ର କେତେ? 4, ଉପରେ ରେଖା ଦେବା। 7ରେ 1 ମିଶିଲା 8। 8ର ପରମ ମିତ୍ର ହେଉଛି 2। 2 ଉପରେ ଗୋଟେ ରେଖା ଦେବା। 5ରେ 1 ମିଶିଲା 6। 6ର ପରମ ମିତ୍ର 4, ଉପରେ ରେଖା ଦେବା। 7ରେ ପୁଣି 1 ମିଶିଲା, ଅଙ୍କଟି ହେଲା 8। 8ର ପରମ ମିତ୍ର 2, ଉପରେ ରେଖା। 8ରେ 1 ମିଶିଲା 9। 9ର ପରମ ମିତ୍ର ହେଉଛି 1। 1 ଉପରେ ଗୋଟେ ରେଖା ଆଉ ବାମ ପଟେ କିଛି ନାହିଁ ମାନେ 0 ଅଛି, ସେଥିରେ ଆମେ 1 ଯୋଗ କଲେ ରହିଲା 1। ତାପରେ ଦେଖ, 9,98,297। 7ର ପରମ ମିତ୍ର କେତେ? 3, ଉପରେ ଦେବା ରେଖା। 9ରେ 1 ମିଶିଲା, ଯେହେତୁ ରେଖାଙ୍କ ହେଲା, 9ରେ 1 ମିଶିଲା। 9ରେ 1 ମିଶିଲେ କେତେ ହେଲା? 10। 10 ଛୋଟ ଅଙ୍କ, ଦୁଇଟି ଅଙ୍କ, ଦୁଇ ଅଙ୍କ ବିଶିଷ୍ଟ, କିନ୍ତୁ ଦୁଇ ଅଙ୍କ ସାରା 0 ଆଉ 1 ଦୁଇଟି ଯାକ ଛୋଟ ଅଙ୍କ। ତେଣୁ କ'ଣ କରିବା ନା ଆମେ 0 ଲେଖିବା ଆଉ 1କୁ ନେଇକି 2 ସହିତ ମିଶେଇ ଦେବା, 3 ହେଲା। ତାପରେ ଏ ଦୁଇଟି ଆମେ ରେଖା ଦେବାନି, କାହିଁକି ନା ଇଏ ଛୋଟ ଅଙ୍କ। ତାପରେ ରହିଛି 8। 8ର ପରମ ମିତ୍ର 2, ଉପରେ ଗୋଟେ ରେଖା ଦେବା। ବାମ ପଟେ 1 ଯୋଗ ହେଲା, 9ରେ 1 ମିଶିଲା 10। ପୁଣି ଥରେ 0କୁ ରଖିବା, 1କୁ ଏପଟ 9 ସହିତ ମିଶାଇଲେ, 9ରେ 1 ମିଶିଲେ ହେଲା 10। 10କୁ 10 ରଖିଦେବା, କାହିଁକି ନା ଇଏ ଶେଷ ଅଙ୍କ, ପୁଣି ଛୋଟ ଅଙ୍କ ଅଛି। ଏହିଭଳି ତୁମେ ସଂଖ୍ୟା ଗୁଡ଼ିକୁ ବିନୁକୂଲମରେ ବା ବିନୁକୂଲମ ବା ଋଣାଙ୍କ ସଂଖ୍ୟା ଗୁଡ଼ିକୁ ବି ସଂଖ୍ୟାରେ ବାହାର କରିପାରିବ। ପିଲାମାନେ, ତୁମମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅ। ଯଦି ତୁମେ ନୂଆ କରି ଆମ ଚ୍ୟାନେଲକୁ ଆସିଥାଅ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅ। Thank you.